ଷ୍ଟେଜ୍ ଉପରେ ନାଚୁଥିଲେ ସାହୁ ଭାଉଜ। ସାହୁ ଭାଉଜଙ୍କୁ ଦେଖିବାକୁ ଲାଗିଥିଲା ଭିଡ଼, ଆଉ ସିଟ୍ରେ ବସିବା ପାଇଁ ଚାଲିଗଲା ଜୀବନ। ସିଟ୍କୁ ନେଇ ହେଲା ଝଗଡ଼ା, ଗଳିଲା ମୁଣ୍ଡ। ସାହୁ ଭାଉଜଙ୍କ ଡ୍ୟାନ୍ସ ଦେଖିବାକୁ ଲାଗିଥିଲା ଭିଡ଼, ଆଉ ସରି ଯାଇଥିଲା ଟିକେଟ୍, ଆଉ ଆଗ ସିଟ୍ରେ ବସିବାକୁ ଦୁଇ ଗୋଷ୍ଠୀ ଭିତରେ ହେଲା ଝଗଡ଼ା। ଆଉ ସେହି ଝଗଡ଼ାରୁ ଏବେ ଚାଲିଗଲା ଜଣେ ଯୁବକଙ୍କର ଜୀବନ, ଯାହାଙ୍କର ବୟସ ମାତ୍ର 22 ବର୍ଷ ହୋଇଥିଲା। ହଁ ଆଜ୍ଞା, ଏବେ ସବୁଆଡ଼େ ସାହୁ ଭାଉଜଙ୍କ ଡ୍ୟାନ୍ସକୁ ନେଇ ଚର୍ଚ୍ଚା, ଆଉ ସେହି ଭିତରେ ବୌଦ୍ଧ ଜିଲ୍ଲାରେ ଚାଲିଥିଲା ଯାତ୍ରା, ଆଉ ଡ୍ୟାନ୍ସ କରୁଥିଲେ ସାହୁ ଭାଉଜ। ତେବେ ଆଗ ସିଟ୍ ପାଇଁ ଯୁବକଙ୍କ ପେଟରେ ପୁରାଇ ଦେଇଥିଲେ ଆଉ ଜଣେ ଯୁବକ ଛୁରୀ। ମୃତ ଯୁବକଙ୍କ ନାଁ ହେଉଛି ସୁବ୍ରତ ସେଠୀ। ଆଗ ଚୌକରେ ବସିବାକୁ ନେଇ ଉପୁଜିଥିଲା କଳି, ଆଉ ସେହି କଳି ପାଇଁ ଅକାଳରେ ଚାଲିଗଲେ ଯୁବକ। ଏ ଘଟଣା ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ମନମୁଣ୍ଡା ଥାନା ଜମାଟାଙ୍ଗିରେ ପଡ଼ିଥିଲା ଯାତ୍ରା ପାର୍ଟି ଅପେରା ବିଶ୍ୱ ଦରବାର। ସେହିଦିନ ରଙ୍ଗମଞ୍ଚରେ ଲୋକପ୍ରିୟ ଆଇଟମ୍ ଗର୍ଲ ସାହୁ ଭାଉଜ ଆସିଥିଲେ, ଆଉ ସାହୁ ଭାଉଜ ଆସୁଥିବା ଜାଣି ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଲାଗିଥିଲା ଅସମ୍ଭାଳ ଭିଡ଼। ତାପରେ ବି ଷ୍ଟାଣ୍ଡିଂ ଟିକେଟ୍ ପାଇଁ ଦର୍ଶକମାନେ ତଳ ଉପର ହୋଇ ଲାଗିଥିଲେ ଭିଡ଼। ଏଭଳି ସମୟରେ ବସିବା ସିଟ୍କୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଗୋଟିଏ ଗୋଷ୍ଠୀର କିଛି ଯୁବକ ରାତିରେ ଘରକୁ ଫେରୁଥିବା ବେଳେ ଅନ୍ୟ ଗୋଷ୍ଠୀର ଯୁବକମାନେ ସେମାନଙ୍କୁ ପିଛା କରି ଗୁଦଗୁଦା ହାଟପଦା ନିକଟରେ ଅଟକାଇ ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏ ଭିତରେ ଅନ୍ଧାର ସମୟରେ ସେମାନେ ବାଉଁଶୁଣୀ ଥାନା ଡିମିରିପାଲି ଗ୍ରାମର ସୁବ୍ରତ ସେଠୀଙ୍କୁ ଛୁରୀ ଭୁସି ଦେଇଥିଲେ, ଆଉ ଛୁରୀ ଭୁସି ଫେରାର ମାରିଥିଲେ। ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ସାଙ୍ଗସାଥିମାନେ ଉଦ୍ଧାର କରି ସ୍ଥାନୀୟ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ସେଠାରୁ ବୁର୍ଲା ଭୀମସାର ମେଡିକାଲକୁ ରେଫର କରିଥିଲେ। ଏବେ ଶୁକ୍ରବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ମୃତ ଯୁବକଙ୍କ ବାପା ଗୋପାଳ କୃଷ୍ଣ ସେଠୀ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ କେହି ଚିହ୍ନି ନଥିବାରୁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରିବାକୁ ଏବେ ସାଧାରଣରେ ମଧ୍ୟ ଦାବି ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।